ପବିତ୍ର ଅଁଳା ନବମୀ ଅବସରରେ ଆଖଣ୍ଡଳମଣିଙ୍କ ମନ୍ଦିରରେ ଆଜିଠୁ ପ୍ରତିବର୍ଷ ପରି ଭାଗବତ ସପ୍ତାହ ଆରମ୍ଭ ହୋଇଥିଲେ ମଧ୍ୟ କରୋନା କଟକଣା ପାଇଁ ଜାରି ହୋଇଛି 144 ସାରା। ଏନେଇ ଭକ୍ତାଳୁମାନେ ମନ ଉଣା କରୁଥିଲେ ମଧ୍ୟ ଉପାୟ ନାହିଁ। ଧର୍ମ ସଂସ୍କୃତି ଓ ପରମ୍ପରାକୁ ମଧ୍ୟ ପରୋକ୍ଷ ଭାବରେ କରି ପବିତ୍ର ଅଁଳା ନବମୀ ଅବସରରେ ପରମ୍ପରା ଅନୁଯାୟୀ ଆରଡି ପୀଠ ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ଆଜିଠାରୁ ସପ୍ତାହ ବ୍ୟାପୀ ଆରମ୍ଭ ହୋଇଛି ଭାଗବତ ପରାୟଣ ଓ ପଞ୍ଚୁକ ବ୍ରତ ନୀତି। ପ୍ରତିଦିନ ମଣି ବାବା ପଞ୍ଚାନନ ବେଶରେ ସଜ୍ଜିତ ହେବା ସହିତ ଆସନ୍ତା ରାସ ପୂର୍ଣ୍ଣିମା ଦିନ ହରଗୌରୀ ବେଶରେ ସଜ୍ଜିତ ହେବେ। ହେଲେ ମହାମାରୀ କରୋନା ପାଇଁ କଟକଣା ଜାରି ରହିଥିବାରୁ ପ୍ରଶାସନ ପକ୍ଷରୁ ପୀଠରେ 144 ସାରା ଜାରି କରାଯାଇଥିବାରୁ ଭକ୍ତ ଶୂନ୍ୟ ହୋଇପଡ଼ିଛି ପୀଠ। ଅନ୍ୟପଟେ ଆଜିଠାରୁ ମନ୍ଦିରର ଅନୁଷ୍ଠାନ ହେବ ସ୍ୱତ୍ର ନୀତିକାନ୍ତ। ଭୋର 4ଟାରୁ ଦ୍ୱାର ଫିଟା ଯିବା ପରେ ମଙ୍ଗଳ ଆରତୀ ଘର୍ଷଣା ଲାଗି ଜଳାଭିଷେକ କରାଯିବା ସହିତ ଦିଗମ୍ବର ବେଶରେ ମଣିବାବାଙ୍କୁ ସଜ୍ଜିତ କରାଯାଇ ବହିଲି ବାଲ୍ୟ ଭୋଗ ଲାଗି କରାଯାଇଥିଲା। ପରେ ପହଡ଼ଖିଆ ଅନନୀତି ଭୋଗ କରିସାରିବା ପରେ ଦିବା ଗୋଟେ ସମୟରେ ପବିତ୍ର ଭାଗବତ ସପ୍ତାହ ତଥା ପଞ୍ଚୁକ ଅବସରରେ ମଣିବାବାଙ୍କୁ ବିଭିନ୍ନ ଅଳଙ୍କାର ଆଭୂଷଣ କରାଯାଇ ପଞ୍ଚାନନ ବେଶରେ ସଜ୍ଜିତ କରାଯାଇଥିଲା। ପରେ ବଡ଼ସିଂହାର ବେଶ ସନ୍ଧ୍ୟା ପୂଜା ବଡ଼ ଆଳତୀ ନୀତି ସମ୍ପନ୍ନ କରାଯାଇ ଶହ ଶହ ବର୍ଷର ପରମ୍ପରା ଅନୁଯାୟୀ ଅଁଳା ନବମୀଠାରୁ ରାହାସ ପୂର୍ଣ୍ଣିମା ପର୍ଯ୍ୟନ୍ତ ହରିହର ମିଳନ ନିମନ୍ତେ ଭାଗବତ ପଠନ କରାଯାଇଥିଲା। ଏଥିପାଇଁ ମନ୍ଦିର ପ୍ରାଙ୍ଗଣରେ ଥିବା ଜଗନ୍ନାଥଙ୍କ ମଣ୍ଡପରେ ବିଧିବିଧାନ ଅନୁଯାୟୀ ପୂଜାର୍ଚ୍ଚନା କରାଯାଇ ଗୀତପାଠ ଭାଗବତ ପାଠ କରାଯାଇଥିଲା। ତାହା ସହ ହବିଶାଳୀ ଭକ୍ତମାନେ ତୁଳସୀ ଚଉରାମୂଳେ ମୁରୁଜ ପକାଇ ମୃତ ଦୀପ ଜଳି କାର୍ତ୍ତିକ ମହାତ୍ମ୍ୟ ପଠନ କରିଥିଲେ। ହରଙ୍କ ପାଖରେ ହରିଙ୍କର ଗାନ ଏଇଟା ଆମ ବହୁ କାଳରୁ ରହିଆସିଛି। ଏଠି ଭାଗବତ ପାରାୟଣ ହୁଏ ସପ୍ତଦିନ ବ୍ୟାପୀ, ମଧ୍ୟ ପୂର୍ଣ୍ଣମୀ ଦିନ ଆମର ହରଗୌରୀ ମା ଆସନ୍ତି, ବାବାଙ୍କ କୋଳକୁ ଆସନ୍ତି। ଇଏ ହେଉଛନ୍ତି ମା ପାର୍ବତୀ ହେଉଛନ୍ତି କୁଳବଧୁ। କେହି ବି ଆଖଣ୍ଡଳମଣି ପୀଠରେ କୁଣ୍ଡ ପାଖରେ ଥିବା ଜୟଦୁର୍ଗାଙ୍କୁ ଦର୍ଶନ କରନ୍ତି, କିନ୍ତୁ ମା ଜଗତଜନନୀ ଯୋଉ ପାର୍ବତୀ ରହିଛନ୍ତି କୁଳବଧୁ, ତାଙ୍କୁ କେହି ଦର୍ଶନ କରିପାରନ୍ତି ନାହିଁ। କେବଳ ଯାହାକି ଏଇ ଗୋଟିଏ ଦିନ, ଯାହାକି ଏଇ ଯୋଉ ପୂର୍ଣ୍ଣମୀ ରାହାସ ପୂର୍ଣ୍ଣମୀ ଦିନ ମାଙ୍କୁ ଦର୍ଶନ ସମସ୍ତେ କରନ୍ତି। ସେ ଦର୍ଶନ ପାଇଁ ବହୁ ଦୂରଦୂରାନ୍ତରୁ ଭକ୍ତ ଆସନ୍ତି ମାଙ୍କ ଦର୍ଶନ କରିବା ପାଇଁ, କିନ୍ତୁ ଏଥର କରୋନା ମହାମାରୀ ପାଇଁ ଦର୍ଶନ ନାହିଁ, ହରଗୌରୀ ବେଶ ଅନୁଷ୍ଠିତ ହେବ। କିନ୍ତୁ ଏଇ ଯୋଉ ରହିଛି ରାହାସ ପୂର୍ଣ୍ଣମୀ, ଏଥର ତ 8 ଦିନ ପଡ଼ିଯାଉଛି, 7 ଦିନ ସବୁଥର ପଡ଼େ, ଏଥର 8 ଦିନ ପଡ଼ିଛି। ତେଣୁକରି ଏଥର ଗୋଟେ ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ ଅଛି, ଯୋଗୀ ଭେଷ ନାହିଁ, ପଞ୍ଚାନନ ଭେଷରେ ବାପା ଦର୍ଶନ ଦେବେ। ପଞ୍ଚାନନ ଭେଷରେ ସେ ପଞ୍ଚାନନ ଭେଷ ବି ମଧ୍ୟ କୌଣସି ସର୍ବସାଧାରଣ ଦେଖିପାରିବେ ନାହିଁ। ଯାହା ହଉ, ସମସ୍ତେ ଘରେ ରହି ସେ ହରଗୌରୀଙ୍କ ଗାନ ଏବଂ ସେ ମା ପାର୍ବତୀଙ୍କୁ ସମସ୍ତେ ସ୍ମରଣ କରନ୍ତୁ। ଏ ସାରା ବିଶ୍ୱରୁ, ଏ ସାରା ସଂସାରରୁ ଏ କରୋନା ମହାମାରୀ ଦୂରୀଭୂତ ହଉ। ଜୟ ବାବା ଆଖଣ୍ଡ। ଭଦ୍ରକରୁ ବ୍ୟୁରୋ ଚିଫ ଦିଲ୍ଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ। ଆଶା ଭରସାର ସ୍ୱଚ୍ଛ ରଥ ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ସାଇ ସତ୍ୟ ନ୍ୟୁଜ, ସାଇ ସତ୍ୟ ନ୍ୟୁଜ, ସାଇ ସତ୍ୟ ନ୍ୟୁଜ।